खुशी नाचुची तो आउ किए गाउची किए मंच उपरे निजो पिला बेलो ओ पाठ पढ़ा स्मृति को साउंटी बारे लागिछि तो किए निजस्व संचित अर्थ को स्कूल पाई दान करुछि पाठ पढ़ा सरीबा परे समस्ते निजो निजो कर्म जंजळारे व्यस्त रहिगले समय पाऊ नथिले सहपाठीक सह एकाठी हेबा पाई गुरु शिष्यंक परंपरा रे बढ़ी जायतिला व्यवधान समय बाहर करी विभिन्न जिला और राज्य बाहर कार्यरत पूर्वतन छात्र छात्री माने एकाठी होइतिले एहा थिला गंजाम जिला बेलगुंठा ब्लॉक अंतर्गत विजयलक्ष्मी शरणपुर गांव स्थित उच्च विद्यालय ठारे पूर्वतन छात्र छात्री द्वारा आयोजित नियारा कार्यक्रम आमर एबे जो चलती मो स्कूल प्रोग्राम से ही प्रोग्राम रे आमे किछटा अनुदान देले स्कूल रो आवनय गवर्नमेंट तरफ रु दिगुण मिलिवो 1972 मसिया जो माने स्कूल जॉइन हे जोंदी जो माने पास हे 76 मसिया पास जोंदी प्लस एमए जो माने पास 2021 मसिया पास कर जोंदी समस्त को नै गोटे प्रोग्राम अनुष्ठान पई करा होची एई विजयलक्ष्मी शरणपुर हाई स्कूल रे मु पढुथिली आ आज गोटे हमर पुरातन आ नूतन छात्र छात्रि को मिलन सब होईची बहुत भलो लागुची ହେଉଛି 1991 ସାର୍ର ଷ୍ଟୁଡେଣ୍ଟ ମୋର ସାଙ୍ଗସାଥିମାନେ ଅଛନ୍ତି ଆଜି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଏକତ୍ରିତ ହୋଇ ଆଜି ଯେଉଁ ସମ୍ମିଳନୀ ହେଉଛି ସେ ସମ୍ମିଳନୀରେ ଏତେଟା ଖୁସି ଲାଗୁଛି ଯେ ସତେକି ଭାବରେ ମନେ ପଡ଼ିଯାଏ ବହୁତ ଦିନ ତଳର କଥାକୁ ଆମେ ଦେଖିବାକୁ ପାଇଲୁ ଯେ ପୁରାତନ ଛାତ୍ର ଆଉ ନୂତନ ଛାତ୍ର ସ୍କୁଲ ପ୍ରତି ପିଲାମାନଙ୍କର ଉତ୍ସାହ କମିଯାଉଛି ଏଇ ଉତ୍ସାହକୁ ଏ ଯେଉଁ ପୁରାତନ ନୂତନ ସ୍କୁଲ ପ୍ରତି ଯେଉଁ ଗ୍ୟାପ୍ଟା ରହିଯାଉଛି ସେ ଗ୍ୟାପ୍ଟାକୁ ମିନିମାଇଜ୍ କରିବା ପାଇଁ ତାକୁ କମେଇବା ପାଇଁ ଏହା ଗୋଟେ ପରିକଳ୍ପନା 1975 to 2020 ଏକାଠି ହୋଇଥିଲେ 45 ବ୍ୟାଚ୍ର ଛାତ୍ରଛାତ୍ରୀ ଅବସର ଥିଲା ଦୀର୍ଘ ବର୍ଷ ପରେ ପରସ୍ପରକୁ ଭେଟିବା ଅତୀତର ପାଠପଢ଼ା ସମୟକୁ ମନେ ପକାଇବା ତା ସହିତ ପରିଣତ ବୟସରେ ନିଜସ୍ୱ ରୋଜଗାରର କିଛି ଅର୍ଥ ପିଲାବେଳର ସେହି ସ୍କୁଲ ପାଇଁ ଦାନ କରିବା ସତ କହିବାକୁ ଗଲେ ମୂଳ ଲକ୍ଷ୍ୟ ଥିଲା ନିଜ ପୁରୁଣା ବିଦ୍ୟାଳୟର ସାମଗ୍ରିକ ବିକାଶ 1972 ପ୍ରତିଷ୍ଠା ହୋଇଥିବା ସମ୍ପୃକ୍ତ ବିଦ୍ୟାଳୟ ଏବେ ସରକାରୀ ମାନ୍ୟତା ପାଇଛି ଅତୀତ ଅପେକ୍ଷା ବିଦ୍ୟାଳୟର କଳେବର ହୋଇଛି ସରକାରଙ୍କ ଦ୍ୱାରା ବିଭିନ୍ନ ଆର୍ଥିକ ଅନୁଦାନ ଓ ବିକାଶ ମଧ୍ୟ ହୋଇଛି ତଥାପି ବିଦ୍ୟାଳୟର ଅନେକ ସମସ୍ୟା ରହିଯାଇଛି ତେଣୁ ମୋ ସ୍କୁଲ ଅଭିଯାନରେ ଅନୁପ୍ରାଣିତ ହୋଇ ବାକି ରହିଥିବା ବିକାଶ କାର୍ଯ୍ୟକୁ ହାତକୁ ନେବା ପାଇଁ ଏକାଠି ହୋଇଛନ୍ତି ପୂର୍ବତନ ଛାତ୍ରଛାତ୍ରୀ ବିଦ୍ୟାଳୟ ପାଣ୍ଠିକୁ ନିଜସ୍ୱ ସଞ୍ଚିତ ଅର୍ଥ ଦାନ କରିବା ଆରମ୍ଭ କରିଛନ୍ତି ପୂର୍ବତନ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ କହିବା କଥା ଅତୀତରୁ ଆଜି ଯାଏଁ ଅନ୍ୟ ବିଦ୍ୟାଳୟ ଭଳି ଏଠି ବି ପିଲାଙ୍କୁ ପାଠପଢ଼ା ହେଉଛି ସରକାରୀ ସହାୟତା ଆସୁଛି ଓ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ତେବେ ସ୍ୱତନ୍ତ୍ରତା ହେଉଛି ବିଜୟଲକ୍ଷ୍ମୀ ଶରଣପୁର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିବା ଅଧିକାଂଶ ଛାତ୍ରଛାତ୍ରୀ ନୀତିବାନ ଓ ସକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ ପାଠପଢ଼ା ସରିବା ପରେ ନିଜ ଜିଲ୍ଲାରୁ ଆରମ୍ଭ କରି ରାଜ୍ୟ ଦେଶ ତଥା ବିଦେଶରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଅନ୍ତତଃ ବଡ଼ ଲୋକ ଅପେକ୍ଷା ଜଣେ ଜଣେ ଭଲ ମଣିଷଟିଏ ହୋଇପାରିଛନ୍ତି ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ ଯେତେବେଳେ ସ୍କୁଲରେ ସାର୍ମାନେ ଆମକୁ ପାଠ ପଢ଼ାଉଥିଲେ ସେତେବେଳେ ଆମେ କିଛି ଭୁଲ କଲେ ଆମକୁ ମାଡ଼ ହେଉଥିଲା କିନ୍ତୁ ବର୍ତ୍ତମାନ ଆମେ ଆମ ପିଲାମାନଙ୍କୁ ପାଠ ପଢ଼ାଉଛୁ ପିଲାମାନଙ୍କୁ ମାଡ଼ ହେଲେ ଆମକୁ ଭୟ ଲାଗୁଛି ପିଲାମାନେ ଭୟ କରନ୍ତି ଆମର ଯେଉଁ ପୁରୁଣା ଛାତ୍ରଛାତ୍ରୀମାନେ ଏଠାରେ ଯେଉଁ ଉତ୍ତୀର୍ଣ୍ଣ ହେଇଛି ସେମାନେ ଅତି ସାଧାରଣ ସ୍ତରରୁ ଯାଇ ଫେର ଗୋଟେ ସର୍ବଭାରତୀୟ ସ୍ତରରେ ଏବଂ ଭାରତ ଜାତୀୟ ସ୍ତରରେ ମଧ୍ୟ ଆନ୍ତର୍ଜାତୀୟ ମଧ୍ୟ ନାଁ କରିଛନ୍ତି ତାଙ୍କୁ ଆମେ ପ୍ରେରଣା ଦେବା ଏଇ ଯେଉଁ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ଆଗାମୀର ଯେଉଁ ପିଲାମାନେ ଯେଉଁ ତିଆରି ହେଉଛନ୍ତି ଏଠାରେ ସେମାନଙ୍କୁ ପ୍ରେରଣା ଦେବା ପାଇଁ ଆଜି ଏଇ ପୁରୁଣା ଛାତ୍ର ସଂଗଠନ କରାଯାଇଛି ଏ ସ୍କୁଲ ହେଉଛି ପବିତ୍ର ମାଟି ଏ ସ୍କୁଲରୁ ଯିଏ ଯିଏ ପାସ୍ ହେଇକି ଯାଇଛି ସିଏ ଉତ୍ତମ ଚରିତ୍ରବାନ ନାଗରିକ ଟିକେ ହୋଇ ଦେଶ ପାଇଁ କିଛି କାମ କରିଛି ବର୍ତ୍ତମାନ ସରକାର ଏଇ ଯେଉଁ ସରକାର ଅଛନ୍ତି ସେଇ ସରକାର ଯେଉଁ ମୋ ସ୍କୁଲ ଯୋଜନାରେ ସ୍କୁଲମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦେଇଛନ୍ତି ମୋର ପୁରୁଣା ସାଙ୍ଗସାଥି ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି ଏଇଠି ଯେଉଁ ପିଲା ତିଆରି କରିଛୁ ଆମେ ସେମାନେ କେବେ ହେଲେ କେଉଁଠି ଦୁଷ୍ଟାମି କରନ୍ତିନି କି କେଉଁଠି ପଇସାପତ୍ର ଖାଇବା ଲାଞ୍ଚ ମିଛ ଖାଇବା ଭ୍ରଷ୍ଟାଚାରରେ ଲିପ୍ତ ରହିବା
ଏସବୁ କାର୍ଯ୍ୟରେ କେବେ ସେମାନେ ଲିପ୍ତ ରୁହନ୍ତିନି। ଏମାନେ ବୁଝିପାରିଛନ୍ତି ପିଲାବେଳ ପାଠଶାଳାର ମହତ୍ତ୍ୱ, ସେ ସମୟରେ ସାରଙ୍କ ବେତମାଡ଼। ଅତୀତରୁ ଆଜି ଯାଏଁ ଏସବୁର ଗୋଟି ଗୋଟି କରି ହିସାବ କଲେ ଏମାନେ, ଯେଉଁଠି ପାଠ ପଢ଼ି ଜୀବନ ଜିଇଁବାର ଭାଗଫଳ ହାସଲ କଲେ, ତେବେ ତାହାର ବିକାଶ କରିବା ପାଇଁ ଏକାଠି ହୋଇ ସହାୟତାର ହାତ ବି ବଢ଼ାଇଲେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।